रास्ता फास्ता नहीं रे खाली पहाड़ कुमर आगे पड़ू तो आसपार रास्ता हटारे हालिया लगे चढ़ी चढ़ी जो रास्ता है हाथी गो आम आसी पहुँची जाए बर्तमान गुंफा भर पशु देखिए जगह गुंफा द्वार এটা ঘর হব এটা নেব দেখুন গুম্ফা ভিতরে ঘর আছে केते ऊपर चढ़िया लगे केते ऊपर चढ़िया पड़ो
କେତେ ଉପରେ କେତେ ତଳେ ଏଇଟା ହେଉଛି ଆମର ବଡ଼ ଦାଣ୍ଡ। ଯିବା ସେପଟେ ଏମିତି ବୁଲିକି ଆଇବା। କି ପାହାଡ଼ ଭାଇ ଇଆଡ଼େ କୁଆଡ଼େ ବାଟ ଇଆଡ଼େ ଜୟ ମା ହନୁମାନ। ଭିତରେ ଅଛନ୍ତି ଭିତରେ ଯିବ ନା କ'ଣ ଯିବ ବୋଲେ ଯାଅ। ଯିବାକୁ ପଡ଼ିବ ଆଉନ ହେଲା ଆରୁ ପଳେଇ ଆସିବେ ଯିବି ମତେ ଯାଇହବନି ପୁରା ନଈକି ତଳକୁ ଶୋଇ ଯାଉନ ଶୋଇକି ଆସିବାକୁ ପଡ଼ିବ ବାଦଲି ହେଇଯିବେ ଶୋଇକି ଆସିବାକୁ ପଡ଼ିବ ଆଣ୍ଠୁ ମାରିକି ଆଉନ ତୁ ଭିତରେ ଯାଇଛୁ କେବେ ମୁଁ ଏଇଥିପାଇଁ ନା ରେ ଯାଇପାରିବନି ହେଇ କ'ଣ ପଳେଇ ଆମ ଏଇଠି
କ'ଣ ଟିକେ ପରେ ଏଠିକି ମୁଁ ସାରି ସେ କାମ ଆଉ ତ ଏଠି ଯିବ ଏଇପଟେ ଅଛି একটা ভিভোটা ଅଛି ଆଉ ଯିବନି ପିଆଜରେ ରିପୋର୍ଟ ଲଗେଇଥାନ୍ତି ଯେ ଡିସ୍ ରଖିଛ କ'ଣ ଡିସ୍ରେ ଆଣିପାରୁନ ଦେଖନ୍ତୁ ମହାପ୍ରଭୁ ଭିତରେ ଅଛନ୍ତି। ହେଲେ ଦେଖିବା କ'ଣ ଅଛି ଆଗକୁ ରାସ୍ତା ଅଛି କି ନାହିଁ। ସେତିକି କା ଆଗକୁ ରାସ୍ତା ଅଛି ଦୀପ ଆଣିଛ ଡିଏସ୍ଡି ଅଣା ହେଇନି ଆଣିବା କଥା ଯେ ଆଉ ଆଣିନ ତ ଏଇଠୁ କେଉଁଠୁ ଡିଏସ୍ଡି ଆସିବ କି ରଖିଥିଲି ସିନା ଜଳିକି ଯାଇଥାନ୍ତେ ଡିଏସ୍ଡି ଦାମ ଆଉ ତଳେ ଗଲେ ମିଳିବ ତୋର ଜାଣିବା କଥା ନାହିଁ ନାଇଁ ତୁ ତ ଯାଉଛୁ ଗୋଟେ ଧରିବା କଥା Paulo, eh? ଏତିକି ଜାଗାରେ ମଣିଷ ବାଡ଼ିକି ଯିବ ଆସୁନ ଚପଲି ପିଠି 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 ମୁଣ୍ଡ ଆସିଲେ ସବୁବେଳେ ଟିକେ ଦୀପ ଟିକେ ଲଗେଇ ପାରିଲେନି ଏଇ ଭିତରେ ଏତେ ଉପରେ ଚାଲ ମୋବାଇଲ ପୁରା ତ ପକେଇବାକୁ ପଡ଼ିବ ନା
ଏଇଠି ପୁରେଇ ଦିଅ। ଗୋଟେ ପାଣି। ଆଳୁ ପୁରେଇ ଦିଅ ସେଟା ନା। ଚାଲୁନ ଯିବା। ବାହାରେ ଚଢ଼ି ପାରିବନି ଆଉ। ଭାଉଜ ଚଢ଼ିବନି ଚଢ଼ିବା। ଏଇଟା ଏଇପଟେ ଏମିତି କେମିତି ଇଆଡ଼େ ଭଲ ଥାଏ। ଗାଡ ଟବୁ ଟବୁ ଚାଲ। ତଳେ ଭୋଗ ରଖିଲେ ଖାଣା ପ୍ରଭୁ ଆମେ ଆସିଛେ ଏକଲା ଲୋକ ନହେଲେ ଗୋଟେ ଅଛି ପିଟି କରିବା ଆଉ ଟିକେ ଉପରେ ଅଛି ଏଇଟା ତ ଉପରଟା କାଟୁଛି ନା ଚା ଚା एवढा स्पीड मग ଗୋପକାଣ୍ଡୁ କୁଆଡ଼େ ଯାଉଛି ଦେଖେ ମୁଁ ଦେଖି ତୋ ପାଦ ନାହିଁ ଓଲଟେ ଛାଡ଼ି ଯା ଛାଡ଼ି ଦେ ସଦିନ ହେଲେ ପଡି ଯାଇଛନ୍ତି ସେଇଟା ନେଇ କଥା ଗୀତ ବନେଇବ ତୁ କେମିତି ବୋଲୁ ତୁ କେମିତି ଚଢ଼ୁଛୁ କରିବିନି ଗଲେ ତଳକୁ ଗଲେ ଜଣା ପଡ଼ିବ ତଳକୁ ଗଲେ ଜଣା ପଡ଼ିବ ଏତେ ପୁରା ଏତେ ଉଠେଇବା ସେଲ୍ଫି ସେଲ୍ଫି ନେବ এই ତଳ ବାଟୁ ବାହାରିଥିଲେ ଆମେ ଆଇବା ଯୋଉପଟେ ବାକି ଚାଲ ଏଠୁ ଭିତରେ ପଥର ଛନ୍ଦିରେ ଯାଇକି ହେଇ ରହିଯିବ ଏ କ'ଣ ବର୍ଷା ବାଦଲ ଲେଖା ହେଇଛି ବର୍ଷା ବାଦଲ ବୋଲି ଲେଖା ହେଇଛି
ତୋର ପଟେ ଆସିକି ଗୋଟେ ରାଉଣ୍ଡ ମାରିଦେଲା ଆଉ ଚାଲୁନୁ ଆମେ ଦେଖି ତଳଆଡ଼େ ଯାଇଥିଲେ ଉପର ବାଟ ହେଇକି ତଳକୁ ଆସିଲେଣି ଚା ଚାଲିଲେ କୁମର ପଡ଼ିଲାଣି